ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ରହୁଛି ଟ୍ରେଣ୍ଡରେ ଏବଂ ଯାହା ଫିଫ୍ଥ ରାଉଣ୍ଡର ଆସୁଛି ଫଳାଫଳ, ଫିଫ୍ଥ ରାଉଣ୍ଡରେ ଆପଣ ଦେଖିବେ ବିଜେପି ପାଇଛି 4157 ଖଣ୍ଡ ଭୋଟ୍ ଏବଂ ବିଜେଡ଼ି ପାଇଛି 4361 ଖଣ୍ଡ ଭୋଟ୍ ଏବଂ କଂଗ୍ରେସ ପାଇଛି 229 ଖଣ୍ଡ ଭୋଟ୍। ନିହାତି ଭାବରେ ଯେଉଁ ଭୋଟ୍ ବ୍ୟବଧାନ ବଢ଼ି ବଢ଼ି ଚାଲିଥିଲା, ମାର୍ଜିନ୍ର ଯେଉଁ ଲିଡ୍ ପରସେଣ୍ଟେଜ୍ ବଢ଼ି ବଢ଼ି ଚାଲିଥିଲା, ଫିଫ୍ଥ ରାଉଣ୍ଡରେ ଟିକେ କମିଛି ଆମେ କହିପାରିବା। ଏବଂ ଆପଣ ଦେଖନ୍ତୁ ଏ ଯେଉଁ ପଦ୍ମପୁର ଉପନିର୍ବାଚନ ନିହାତି ଭାବରେ ବିଜେଡ଼ି ପାଇଁ ଖୁସି ଆଣିଦେଇଛି କହିପାରିବା, କିନ୍ତୁ ଆପଣ ଦେଖନ୍ତୁ ଗତକାଲିର ଯେଉଁ ଦୃଶ୍ୟ ଆସିଲା ସେ କଥାରୁ ଗୋଟିଏ ସ୍ପଷ୍ଟ ଯେ ବିଜୟକୁ ନେଇକି ଯେତିକି ଖୁସି ସେପଟେ ଜନ ଅସନ୍ତୋଷକୁ ନେଇକରି ମଧ୍ୟ ସେତିକି ଆତ୍ମଚିନ୍ତନ ଏବଂ ମାନସମନ୍ଥନ ଚାଲିଛି। ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନରେ ଦେଖିବେ ଜନ ଅସନ୍ତୋଷ ପ୍ରତିଫଳନ ହେଲା, ତାକୁ କିଭଳି ପ୍ରଶମିତ କରାଯାଇପାରିବ ସେଥିପାଇଁ ପୁରା କଳବଳ କୌଶଳ ଲଗାଗଲା। ଯେମିତିକି ଆପଣ ଦେଖନ୍ତୁ ପ୍ରଥମେ 488 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଗଲା ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରାଗଲା। ପରବର୍ତ୍ତୀ ସମୟରେ 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ବିଳମ୍ବରେ ହେଉ ପଛେ ଘୋଷଣା କରିବାକୁ ବାଧ୍ୟ ହେଲେ ସରକାର। ଅନ୍ୟପଟେ ଆପଣ ଦେଖନ୍ତୁ କୁଲ୍ତା ସମାଜ, ମେହେର ସମାଜ ଏସବୁ ପ୍ରସଙ୍ଗରେ ମଧ୍ୟ ସରକାର ଘୋଷଣା କଲେ ଏବଂ ସେଠି କେନ୍ଦୁପଦ ତୋଳାଳୀଙ୍କ ପାଇଁ ସହାୟତା ରାଶି ଘୋଷଣା କରାଗଲା, 70 କୋଟି ଟଙ୍କା ସେଠି ମଧ୍ୟ ଦିଆଗଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କର PSCକୁ CSC ମାନ୍ୟତା ଏବଂ ତା ସହିତ ଆପଣ ଦେଖନ୍ତୁ ଯେଉଁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ବିଜେଡ଼ି ସୁପ୍ରିମୋ ହିସାବରେ ପ୍ରତିଶ୍ରୁତି ଦେବା, ପ୍ରତ୍ୟେକଟି ପ୍ରସଙ୍ଗରେ କେଉଁ ନା କେଉଁଠି ସରକାର ଦଳ ବା ସରକାରୀ ଦଳ ସେଠି ଆଣ୍ଠେଇ ପଡ଼ିଲା ଭଳି ସିଚୁଏସନ୍ ଥିଲା, ଏଭଳି ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ତାକୁ ନେଇକରି ମଧ୍ୟ ଗତକାଲି ମାନସ ମନ୍ଥନ ହେଇଥିଲା। ଏତେ ସ୍ପଷ୍ଟ ଯେ ବିଜେକୁ ନେଇ ଯେତିକି ଖୁସି, ଅନ୍ୟପଟେ ଜନ ଅସନ୍ତୋଷକୁ ନେଇ ମଧ୍ୟ ସେତିକି ଚିନ୍ତା ବଢ଼ିଛି ବିଜେଡ଼ି ପାଇଁ, ଯେ ଯେଉଁଭଳି ଭାବରେ ଜନ ଅସନ୍ତୋଷ ବଢ଼ିଛି ତାକୁ ଯେଭଳି ପ୍ରଶମିତ କରିବା ପାଇଁ ପଇସା ପୁରା ପାଣି ଭଳିଆ ବୁହାଇବାକୁ ପଡ଼ୁଛି, ତାକୁ କିଭଳି ଭାବରେ କମ୍ କରାଯାଇପାରିବ ଏବଂ ଏ ଯେଉଁ ପଇସା ପାଣି ଭଳିଆ ବୁହାଯାଇଛି ତା ପୁଣି ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ, ସେ ପ୍ରସଙ୍ଗକୁ ଆଜି ସିଧାସଳଖ ବିଜେଡ଼ି ନେତାମାନେ ଅନୁଭବ କରୁଛନ୍ତି। ଯେହେତୁ ବିଜୟ ହୋଇଛି ସତ, କିନ୍ତୁ ଏ ଯେଉଁ ଜନ ଅସନ୍ତୋଷକୁ କିଭଳି ପ୍ରଶମିତ କରାଯାଇପାରିବ ସେଥିପାଇଁ ଫଳାଫଳ ପ୍ରକାଶ ପୂର୍ବରୁ ଗତକାଲି ହିଁ ନବୀନ ନିବାସରେ ବୈଠକ ବସିଥିଲା। 50ରୁ ଉର୍ଦ୍ଧ ନେତା ସେଠାରେ ଏକଜୁଟ ହୋଇଥିଲେ ଏବଂ ସମସ୍ତଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି ଯେ କ'ଣ ଜନ ଅସନ୍ତୋଷ ରହୁଛି ତାକୁ କିଭଳି ପ୍ରଶମିତ କରାଯାଇପାରିବ, ତାର କାରଣ ଏବଂ ନିରାକରଣ ଖୋଜିକରି ରିପୋର୍ଟ 15 ତାରିଖ ସୁଦ୍ଧା ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ନିହାତି ଭାବରେ ଜନ ଅସନ୍ତୋଷ ବଢ଼ିଛି ଏକଥା ସ୍ପଷ୍ଟ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଏ ଯେଉଁ 24 ଫଳାଫଳ ଯେଉଁ ଏ ଯେଉଁ ପଦ୍ମପୁର ଫଳାଫଳ 24 ପାଇଁ ଗୋଟେ ବଡ଼ ସଂକେତ ଦେବାକୁ ଯାଉଛି, ହାର ଜିତ୍ର ତ ନିହାତି ଭାବରେ ରହିଛି, କିନ୍ତୁ ଯେଉଁ ବିଜୟ ବ୍ୟବଧାନ ତାହା ମଧ୍ୟ ଗୋଟିଏ ସ୍ପଷ୍ଟ କରିବ ଯେ ପରସେଣ୍ଟେଜ୍ କ'ଣ ରହୁଛି। ଏବଂ ବିଜେଡ଼ି ବିଜେପି ଭିତରେ ଯେଉଁ କାଣ୍ଟେକା ଟକ୍କର ରହିଥିଲା ଧାମନଗରରେ ଯେତେବେଳେ ଛଡ଼େଇ ଆଣିଥିଲା ବିଜେପି ବିଜେଡ଼ି ପାଖରୁ ଆସନ ଛଡ଼େଇ ଆଣୁଛି ଏବଂ ସେଠି ଯେଉଁ ବିଜୟ ଧାରା ବ୍ରେକ୍ ଲଗାଉଛି, ଏଠି ପଦ୍ମପୁରରେ ପୁଣି ତା'ର ପୁନରାବୃତ୍ତି କରିଛି ବିଜେଡ଼ି ଏବଂ ସେଠି କଳବଳ କୌଶଳ ଲଗାଇକରି ବର୍ତ୍ତମାନ ବିଜୟ ଆଡ଼କୁ ଯାଉଛି। କିନ୍ତୁ ଯେଉଁ ଟ୍ରେଣ୍ଡ କହୁଛି ଦେଖନ୍ତୁ, ଝାରବନ୍ଦ ବର୍ତ୍ତମାନ ଶେଷ ହୋଇଛି ଗଣା, ତାପରେ ପାଇକମାଳ ଗଣା ଆରମ୍ଭ ହେବ ଏବଂ ତାପରେ ଆପଣ ଦେଖନ୍ତୁ ପଦ୍ମପୁର ଗଣା ଆରମ୍ଭ ହେବ ଏବଂ NSA ଗଣା ହେବ। ଏବଂ ପାଇକମାଳରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ପାଇକମାଳରେ ହୁଏତ କିଛି ଭଲ କରିପାରେ ବିଜେପି, ଏଭଳି କିଛି ଚର୍ଚ୍ଚା ଆଲୋଚନା ହେଉଛି। ଝାରବନ୍ଦରେ ଯେଉଁ ଲିଡ୍ ରହିଲା ପାଖାପାଖି 8ରୁ 10 ହଜାର ଲିଡ୍ ବିଜେଡ଼ି ଝାରବନ୍ଦରେ ନେଇଛି, ପାଇକମାଳରେ ହୁଏତ ସେତେ ନ ହୋଇପାରେ କିମ୍ବା ବହୁତ ଭଲ କରିପାରେ ବିଜେପି, ଏଭଳି ମଧ୍ୟ ଆକଳନ କରାହେଉଛି ଏବଂ ଯାହା ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।